ଗୁଡ଼ ଇଭିନିଙ୍ଗ ଷ୍ଟୁଡେଣ୍ଟ, ଆଜି ପଢ଼ିବା ଦଶମ ଶ୍ରେଣୀର ଗଣିତ ବହିର ବଜ୍ର ଗଣନ ପଦ୍ଧତି। ଦେଖିବା ଗୋଟିଏ କୋଶ୍ଚିନ୍ ନେଇଛୁ, ତାକୁ ବଜ୍ର ଗଣନ ପଦ୍ଧତି ମାଧ୍ୟମରେ ସଲ୍ୟୁସନ୍ କରିବା। ଦେଖିବା କ'ଣ କେମିତି ହେଉଛି, ବଜ୍ର ଗଣନ କରିବା। ସର୍ଟ ଭିଡ଼ିଓ ହେଉଛି ମୋବାଇଲ ଦ୍ୱାରା, ଲଙ୍ଗ ଭିଡ଼ିଓ ତ ହେଇପାରୁନି, ଯାହାଫଳରେ ଦେଖିକି ତାପରେ ବୁଝିବାକୁ ପଡ଼ୁଛି। ସର୍ଟ ଭିଡ଼ିଓ ହେଉଥିବାରୁ ଚେଷ୍ଟା କରିବୁ କିଛି ଦିନ ପରେ ଆମେ ଲଙ୍ଗ ଭିଡ଼ିଓ କରିବା ପାଇଁ, ଏବେ ଲେଖିକି ତାପରେ ସେକେଣ୍ଡ ଟାଇମ୍ରେ ବୁଝାଇ ଦେଉଛୁ। ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିବ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ। ଅଲି ଭାଇ କୋଶ୍ଚିନ୍ ସେଣ୍ଟର ତରଫରୁ ଆମେ ଗଣିତ ଦଶମ ଶ୍ରେଣୀ ଗଣିତ ବହି ବଜ୍ର ଗଣନ ପଢ଼ିବା। କ'ଣ କହିଛି, ପ୍ରଥମ କୋଶ୍ଚିନ୍ ଦେଇଛି, ଏଣକର ଆମେ ଏକ ନମ୍ବର କୋଶ୍ଚିନ୍ ନେଇଛୁ। କ'ଣ କୋଶ୍ଚିନ୍ ଅଛି, କହିଛି 2x-3y-1=0, 4x+y-9=0। ପ୍ରଥମେ ଆମେ a1 b1 c1 ନେବା, a2 b2 c2 ନେବା, ବୁଝିଲ। a1 କେତେ ନେବା, a1 2 ଅଛି। b1 କେତେ ନେବା, b1 -3 ଅଛି, 3 ନେଇଛୁ। ତାପରେ c1 କେତେ ଅଛି, -1 ନେଇଛୁ। ତାପରେ a2 b2 c2, a2 କେତେ ଅଛି ଦେଖିଲ, 4 ଅଛି, କେତେ 4। b2 କେତେ ଅଛି, y ଅଛି, y'ର ମୂଲ୍ୟ ଆମେ 1 ନେବା ନେଇଛୁ। ତାପରେ c2 -9 ଅଛି, -9 ଆମେ -9 ନେଇଛୁ। ଏବେ ଆମେ ବଜ୍ରଗଣ ପଦ୍ଧତିର ସୂତ୍ର ଗୋଟେ ଅଛି, ସେ ସୂତ୍ର ଯଦି ଘୋଷା ନଥିବ ଘୋଷିଦେବେ, ମନେ କରିଦେବେ, ଯଦି ଘୋଷା ହେଇଥିବ ଭଲ କଥା, ବହୁତ ଭଲ। ସୂତ୍ରଟା ଅଛି x/b1 c2 -b2 c1, ଯେମିତି y=y/c1 a2 - c2 a1, ଆଉ ଗୋଟେ 1/a1 b2 - a2 b1। ତ ଏଇ ପଦ୍ଧତିରେ ଆମେ ତାକୁ ସଲ୍ୟୁସନ୍ କରିବା। ଏକ୍ସ ବାଇ କ'ଣ କହିଛି ଦେଖ, b1 କେତେ ଥିଲା, b1 ଦେଖିବା ଆମେ 3, କେତେ -3 ଅଛି, -3 ବସେଇଲୁ, c2 କେତେ ଅଛି, c2 ଆମର କେତେ ଥିଲା, -9, ଆମେ -9 ବସେଇଲୁ। ଦୁଇ ଜଣ ମାଇନସ୍ ଥିବାରୁ ଏଇଟା ବି ମାଇନସ୍ ଅଛି, ଏଇଟା ବି ମାଇନସ୍ ଅଛି, ତାକୁ ବନ୍ଧନୀ ଭିତରେ ରଖିଲୁ ହେଲା। ତାପରେ ମାଇନସ୍ ଥିଲା ଏଠି ମାଇନସ୍ ମଝିରେ ରଖିଲୁ, -3 ରଖିଲୁ। ତାପରେ b2 ଦେଖିବା, b2 କେତେ ଅଛି, b2 ଆମର 1 ଅଛି, 1 ରଖିଛୁ। ତାପରେ c1 କେତେ ଅଛି, c1 ଦେଖିବାକୁ ଗଲେ -1 ଅଛି, -1 ଦେଖିକି ବନ୍ଧନୀ କରିଦେଲୁ, ବୁଝିପାରିଲ। ତାପରେ ୱାଇ ବାହାର କରିବା, ୱାଇ ସେମିତି c1 a2, c1 କେତେ କହିଛି, -1। ତାପରେ a2 କେତେ ଅଛି, a2 ନେବା, a2 4 ଅଛି, କେତେ ଅଛି, 4 ନେଲୁ ହେଲା। ତ -1 c2 କେତେ ଅଛି, -9, c2 କେତେ ଅଛି, -9, ଏଠି -9 ଦେଖିଲୁ, ବୁଝିଲ। ଇନ୍ଟୁ ତାପରେ କ'ଣ ଅଛି, a1 କେତେ ଅଛି, a1 ଦେଖ 2 ଅଛି, 2 ଦେଖିଲୁ, ବୁଝିପାରିଲ କି। ତାପରେ ୱାନ୍ ଇଜ୍ ଇକ୍ୱାଲ୍ ଟୁ କେତେ ଅଛି, ୱାନ୍ ଇଜ୍ ଇକ୍ୱାଲ୍ ଟୁ a1 b2, a1 କେତେ ଅଛି 2 × 1, b2 କେତେ ଅଛି 1, -2 a2 କେତେ ଅଛି 4, a2 କେତେ ଅଛି 4 ଲେଖିଲୁ। ତାପରେ ଇଣ୍ଟୁ b1 କେତେ ଅଛି, b1 ଆମର ଦେଇଛି କେତେ, b1 -3 ଅଛି, -3 ଲେଖିଲୁ, ଯେମିତି ଥିଲା ସେଇ ପ୍ରୋସେସ୍ର ବସେଇଦେଲୁ। ତାପରେ x ରଖିଲା, x ଉପରେ ଥିଲା, x ରଖିଲୁ। ତାପରେ -3 ଗୁଣନ କଲୁ, 3 × 27 -3 + ହେଇଗଲା +27 ହେଲା। ତାପରେ ମାଇନସ୍, ଏଇଟା ବି ମାଇନସ୍, ଏ ବି -1, ଏ ବି -1, ମାଇନସ୍ର ମାଇନସ୍ ଗୁଣିଲେ ପ୍ଲସ୍ ହେଇଯିବ, 1k 1k। ତ ଆମେ ମାଇନସ୍ ଥିଲା ପ୍ଲସ୍ ଦେଲୁ ହେଲା, 1k 1k। ତାପରେ ୱାଇ ରଖିଲୁ, ଏବେ 1 × 4 4 ଏଇଟା ମାଇନସ୍ ଥିଲା ପ୍ଲସ୍ ଥିଲା, -+ ମାଇନସ୍ ରହିଲା ହେଲା। ତାପରେ ଏଠି ମାଇନସ୍ ଅଛି, ମାଇନସ୍ ଅଛି, -, ପ୍ଲସ୍ କଲୁ, ନଦୁଲେ -9 2 ଗୁଣିଲୁ, ନଦୁଲେ 18 ହେଲା। ତାପରେ ଇଜ୍ଇକ୍ୱାଲ୍ ଟୁ 1/2k 2। ତାପରେ -4 -3, 3 × 12 -, ପ୍ଲସ୍ ହେଇଗଲା, ବୁଝିଲ। ତାପରେ x = 27 ରହିଲା। ତାପରେ ଇଜ୍ଇକ୍ୱାଲ୍ ଟୁ ୱାଇ କେତେ ହେବ, କ'ଣ ଥିଲା, -4 ପ୍ଲସ୍ ହେବ କେତେ, 14 -4 ହେଇଗଲେ ରହିଲା 14, ବୁଝିଲ। ତାପରେ ଇଜ୍ଇକ୍ୱାଲ୍ ରହିଲା କେତେ, 12 × 2 14, 12 × 2 1/14। ତାପରେ ଏକ୍ସ ବାହାର କରିବା, ଏକ୍ସ ସହିତ ୱାନ୍କୁ ଇଏ କରିବା, ହରିବା, ତ ଏକ୍ସରେ କେତେ ଥିଲା 28, ୱାନ୍ରେ କେତେ ଥିଲା 14, ତ 14 28 ହରିଲେ କେତେ 2, 14 × 2 = 28। ତାପରେ ୱାଇ ସେମିତି, ୱାଇରେ କ'ଣ ଅଛି, 14, ଆଉ ୱାନ୍ରେ କ'ଣ ଅଛି, 14। ତ ୱାଇ ଦେଖିଲୁ, 14/14, 14 × 14 କେତେ ରହିଲା, କେତେ 1, ତ ଏକ୍ସ ଆମର କେତେ ବାହାରିଲା, ଏକ୍ସ ଆମର ବାହାରି 2, ଆଉ ୱାଇ କେତେ ବାହାରିଲା, 1, ତ ଆନ୍ସର୍ ରହିଲା 2 / 1।
ଯଦି ଏଇ ମ୍ୟାଥ୍ଟି ଭଲ ଲାଗିଥିବ ବଜରଙ୍ଗ ପଦ୍ଧତିର ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର୍ ମଧ୍ୟ କରିବେ। ଧନ୍ୟବାଦ।